ହାଇ ସାଙ୍ଗମାନେ, ଶୁଭ ସକାଳ। ଚୁନି ପାପା ନାଇଟ୍ ସିଫ୍ଟ ଡ୍ୟୁଟି ଯାଇଥିଲେ, ତ ଟିକେ ନେଇ ଆସିଥିଲେ ସକାଳୁ ସକାଳୁ ମାର୍କେଟରୁ ମଟନ୍, ଧନିଆ ପତ୍ର। ତ ଆଜି ଟିକେ ମଟନ୍ ଖାଇବା ପାଇଁ ଇଚ୍ଛା ଥିଲା, ତ ଏପଟେ ମୁଁ ସବୁ କିଛି କାଟି ନେଇଥିଲି। ତ ମଟନ୍କୁ ବି ଗୋଟେ ସିଟି ମରେଇ ନେଇଥିଲି, ଯେହେତୁ ଟିକେ ମଟନ୍ ସିଝିଲେ ଭଲ ଲାଗେ ଖାଇବା ପାଇଁ। ତ ଏପଟେ ଅଦା, ରସୁଣ, ପିଆଜକୁ ବି କାଟିକି ପ୍ରିପାରେସନ୍ କରିନେଇଥିଲି। ତ ଦେଖିନିଅନ୍ତୁ ସାଙ୍ଗମାନେ, ଆପଣମାନେ କେମିତି ବନାଉଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ଆଉ କେବେ ନେକ୍ସଟ ଟାଇମ୍ ଟ୍ରାଏ କରିବି ମସଲାଦାର କରିବା ପାଇଁ, ବଟା ମସଲାରେ, କି ଆପଣମାନେ କମେଣ୍ଟରେ ଜଣାଇବେ କେଉଁ ଟାଇପ୍ର ବନେଇବ। ଆଜି ତ ଆମ ପାଖରେ ଏତିକି କିଛି ଥିଲା, ତ ଏମିତି କିଛି ବନେଇ ନେଲୁ। ନା ମନୁ, ଆମେ କ'ଣ ଖାଇଥିଲା? ଆମେ ମଟନ୍। ଚିକେନ ଖାଇଥିଲୁ। ଚିକେନ ଖାଇଥିଲୁ। ମଟନ୍ରେ ନା ଚିକେନ ଦେଇଦେଲ? ହଁ, ଆପଣମାନେ କ'ଣ ଖାଇଥିଲେ? ଆମେ ଆପଣ ଚିକେନ। ନାଇଁ, ଆପଣମାନେ କ'ଣ ଖାଇଥିଲେ? ଆମେ ଚିକେନ ଖାଇଥିଲୁ। ମଟନ୍। ତ ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓକୁ ଲାଇକ୍ କରିଦେବେ। ହଁ, ଆମ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଢେର ସାରା ସ୍ୱାଗତ। ତ ଏପଟେ ମସଲାକୁ, ଘରୋଇ ମସଲାକୁ ଟିକେ ଢାଳି ନେଲୁ। ଯେଉଁ ଯେଉଁ ମସଲା ଆପଣମାନଙ୍କୁ ପସନ୍ଦ, ଢାଳି ପାରିବେ। ଆପଣମାନଙ୍କୁ ଯେଉଁ ମସଲା ପସନ୍ଦ ନାହିଁ, ସ୍କିପ୍ ବି କରିପାରିବେ। ତ ଏପଟେ ଟମାଟରକୁ, ଆଳୁକୁ ପକାଇ ନେଇଥିଲୁ। ସ୍ୱାଦ ଅନୁଯାୟୀ ଲୁଣ ବି ପକାଇ ନେଲୁ ସାଙ୍ଗମାନେ। ତ ଏପଟେ ଭଲ ଭାବରେ ଚଲେଇ ନେବା। ମୁଁ ମୋତେ ହେଲ୍ପ କରିବା ଜାଗାରେ ଆୱାଜ କରୁଛି। ଆଉ ଏମିତିରେ ବି ମୋତେ ଥଣ୍ଡା ହେଇଯାଇଛି, ତ ମୁଁ ଠିକ୍ସେ କଥା କହିପାରୁନି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ହେବ ମିନି ବ୍ଲଗ୍ ସେୟାର କରିନଥିଲି, ତ ମିନି ବ୍ଲଗ୍ ବି ସେୟାର କରିନେଉଛି ସାଙ୍ଗମାନେ। ନା ମନୁ? ଶୁଭ ସକାଳ। ଶୁଭ ସକାଳ। ଆମେ ତ ଭାତ ଖାଇଲୁ। ଆମେ ଭାତ ଖାଇଲୁ। ଆପଣମାନେ ବି ଭିଡ଼ିଓ ଦେଖ। ଭିଡ଼ିଓ ଦେଖ। ଲାଇକ୍ କରିଦେବ। ଲାଇକ୍ କରିଦେବ। ସେୟାର କରିବ। ସେୟାର କରିଦେବ। ହଁ, ମୁନୁ ମୋତେ ସପୋର୍ଟ କଲା, ଆପଣମାନେ ବି ମୁନୁକୁ ସପୋର୍ଟ କରିନେବେ। ତାପରେ ପାଣି ଢାଳି ନେଲେ ମଟନରେ। ତ ମଟନ ଏବେ ସିଝିବା ପାଇଁ ଟିକେ ଛାଡ଼ି ନେବା, ଛାଡ଼ିଦେବା। ତ ତାପରେ ଏପଟେ ଧନିଆ ପତ୍ରକୁ ପକାଇଦେଲି। ଧନିଆ ପତ୍ରକୁ ପକାଇକି ସ୍ୱାଦ ଅନୁଯାୟୀ ଲୁଣ ତ ପକାଇ ନେଇଥିଲେ, ସ୍ୱାଦ ଅନୁଯାୟୀ। ତାପରେ ଏପଟେ ସାଙ୍ଗମାନେ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ଲୋ ଲୋ ଫ୍ଲେମ୍ ନହେଲେ ବନ୍ଦ କରିନେବେ। ତ ମୁଁ ବନ୍ଦ କରିନେଇଥିଲି। ତ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପ୍ରୋସେସ୍ରେ ବନେଇଥିଲି। ତ ସିଝି ଯାଇଥିଲା ବି ଆମର ମଟନ୍ ଆଉ ଆଳୁ ପରଫେକ୍ଟ। ତ ଏବେ ଖାଇବା ବାଢ଼ା ଷ୍ଟାର୍ଟ ଟିକେ ସମୟ ପରେ। ତ ଦେଖି ନିଅନ୍ତୁ, ମଟନ୍ ପରଫେକ୍ଟ ସିଝିଥିଲା। ତାପରେ ଗୋଟେ ଗୋଟେ ବାଇଟ୍ ନେଇଯିବା। ଭୋକ ତ ବହୁତ ଜୋରେ ଲାଗୁଥିଲା। ଚୁନୁ ପାପାକୁ ଏମିତିରେ ବି ନାଇଟ୍ ସିଫ୍ଟ ପଡ଼ିଯାଇଥିଲା ଡ୍ୟୁଟି, ତ ଖାଇକି ଶୋଇବାର ଥିଲା। ତ ଜଲ୍ଦି ଫଟାଫଟ ରୋଷେଇ କରିନେଇଥିଲି। ତ ତାଙ୍କ ସାଙ୍ଗରେ ଟିକେ ପିଆଜ